Welcome to ମୋ ରନ୍ଧାଶାଳା। ଆଜି ଭାବୁଛି ଭାତ ମଟନଟେ ଖାଇବି। ସେଥିପାଇଁ ଆଜି ମଟନ୍ ତରକାରୀଟେ କରିବା, ପୁରା ସିଝା ମଟନ୍ ତରକାରୀ, ପୁରା ଦେଶୀ ଷ୍ଟାଇଲରେ। ପ୍ରଥମେ ମୁଁ ଏଠାରେ କିଛି ମଟନ୍ ନେଇଛି। ମଟନ୍କୁ ପ୍ରଥମେ ଆପଣମାନେ ଭଲ ଭାବରେ ଧୋଇଦେବେ। ଭଲ ଭାବରେ ଧୋଇ ସାରିଲା ପରେ ଏହାକୁ ପ୍ରେସର୍ ମଧ୍ୟରେ ଆପଣମାନେ ପକାଇବେ। ଏବେ ମଟନ୍କୁ ମୁଁ ପ୍ରେସରରେ ପକାଇଲି। ତାପରେ ଏହା ମଧ୍ୟରେ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ, ଗୋଟା କଞ୍ଚା ଲଙ୍କା। ଏଥିରେ ଗୋଟା କଞ୍ଚା ଲଙ୍କା ମଧ୍ୟ ପକାଇଲି। ତାପରେ ଏହା ମଧ୍ୟରେ ସୋରିଷ ତେଲ ପକାଇଲି। ସୋରିଷ ତେଲରେ ମଟନ୍ଟା କଲେ ବହୁତ ଟେଷ୍ଟି ଲାଗେ। ସୋରିଷ ତେଲ ପକାଇକି ଏହାକୁ ଭଲ ଭାବରେ ଟିକେ ଗୋଳାଇ ଦେଇଛି। ତାପରେ ଏହା ମଧ୍ୟରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଏହା ଭଲ ଭାବରେ ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏହାକୁ ପ୍ରେସରରେ ବସାଇ ଦିଅନ୍ତୁ। ଏବେ ଆଳୁକୁ ଗୋଲ କରି କାଟି ଦେଇଛି। ଏହାକୁ ଟିକେ ତେଲରେ ଭାଜି ଦିଅନ୍ତୁ, କାରଣ ମଟନରେ ଭଜା ଆଳୁଟା ବହୁତ ଟେଷ୍ଟି ଲାଗେ। ଏବେ ପିଆଜକୁ ସରୁ ସରୁ କରି ମୁଁ ଏବେ କାଟି ଦେଇଛି। ଏବେ ସୋରିଷ ତେଲରେ ଚିନି ଟିକେ ପକାନ୍ତୁ। ଚିନିକୁ ପକାଇ ସାରିଲା ପରେ ଦେଖିବେ ଟିକେ ରେଡ଼୍ କଲର୍ର ଆସିଯିବ, କାରଣ ଚିନିଟା ତରକାରୀରେ ବହୁତ ଭଲ ରଙ୍ଗ ଦିଏ। ଦେଖନ୍ତୁ, ଯେମିତି ଚିନିଟା ନ ପୋଡ଼ିଯାଏ। ତାପରେ ଏହା ମଧ୍ୟରେ ତେଜପତ୍ର ପକାଇ ଏହାକୁ ଟିକେ ଭାଜି ଦିଅନ୍ତୁ। ତାପରେ କଟା ଯାଇଥିବା ପିଆଜକୁ ଏହା ମଧ୍ୟରେ ପକାଇ ଏହାକୁ ଭାଜି ଦିଅନ୍ତୁ, ଯେପରିକି ପିଆଜଟା ଲାଗି ନଯାଏ କି ପୋଡ଼ି ନଯାଏ। ଏହାକୁ ଟିକେ ଖେଳାଇ ଖେଳାଇ ଭାଜୁଥିବେ, ଯେମିତି ଏହା ନ ଲାଗିଯାଏ। ଏବେ ଟିକେ ଭାଜି ହୋଇସାରିଲା ପରେ ଏହା ମଧ୍ୟରେ ଆପଣମାନେ ପିଆଜ ବଟା ପକାଇ ଏହାକୁ ଟିକେ କଷି ଦିଅନ୍ତୁ ଭଲ ଭାବରେ। ତାପରେ ଏହା ମଧ୍ୟରେ ଅଦା ରସୁଣ ବଟା ପକାଇ ଏହାକୁ ଭଲ ଭାବରେ କଷି ଦିଅନ୍ତୁ, ଯେପରିକି ଆର ମାନେ ତା ବଟାର ସ୍ମେଲଟା ରହିବନି ଏଥିରେ। ଏବେ ମସଲା ଟିକେ ଆମର କଷି କଷି ହେଇ ଆସିଲାଣି। ତା ମଧ୍ୟରେ କଟା ଯାଇଥିବା ଟମାଟୋକୁ ପକାଇ ଏହାକୁ ଆଉଥରେ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ମଟନଟା ଆମର ଏବେ ସିଝି ଯାଇଛି। ଆପଣମାନେ କଷା ଯାଇଥିବା ମସଲାରେ ଏବେ ମଟନକୁ ପକାଇଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଦେଖିବାକୁ ଭଲ ଲାଗୁଛି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ମଟନକୁ ଏବେ ମସଲାରେ ପକାଇ ସାରିଲା ପରେ ପୁଣି ଏହାକୁ ଟିକେ ଭଲ ଭାବରେ କଷିଦେବେ। ମଟନଟା ତ ଆମର ସିଝି ଯାଇଛି, ଏତେ ବି କଷିବା ଦରକାର ନାହିଁ। କିନ୍ତୁ ଟିକେ ମଟନଟାକୁ ଏଭଳି ଭାବରେ କଷିବେ, ଯେମିତିକି ମଟନଟା ସହିତ ମସଲାଟା ଭଲ ଭାବରେ ମିଶିଯିବ ଓ ଆମ ତରକାରୀଟାକୁ ବହୁତ ଡେଲିସିୟସ୍ କରିବ। ଏବେ ମଟନ୍ ଆମର ହେଇ ଆସିଲାଣି। ପାଣି ମଧ୍ୟ ଦେଇଥିଲି। ଏବେ ଫୁଟି ଆସିଲାଣି ଆମ ମଟନ୍ ତରକାରୀଟା। ମଟନ୍ ଆମର ଏବେ ରେଡ଼ି ହୋଇ ଆସିଗଲାଣି। ଏବେ ଏହା ମଧ୍ୟରେ ଧଣିଆ ପତ୍ରକୁ ପକାଇ ଦିଅନ୍ତୁ। ଏବେ ମଟନ୍ ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଏକ ପାତ୍ର ମଧ୍ୟରେ ପରସି ଦିଅନ୍ତୁ। ଦେଖିପାରୁଥିବେ ଆପଣମାନେ, ମଟନ୍ ତରକାରୀଟା ମୋର କିଭଳି ଭାବରେ କଲର୍ ମଧ୍ୟ ହେଇଛି ଆଉ ତା ରଙ୍ଗଟା ବଢ଼ିଆ ଦେଖାଯାଉଛି। ତାହେଲେ ମଟନ୍ ତରକାରୀ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। Please like, share and comment.